ନମସ୍କାର, ମୁଁ ଟିକିନା ନାୟକ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ନିଜେ ଖୁସିରେ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଖୁସି ବାଣ୍ଟନ୍ତୁ। ଆଉ ଯଦି କିଏ କେତେବେଳେ ଆପଣଙ୍କୁ ସାହାଯ୍ୟ ପାଇଁ ହାତ ବଢ଼ାଉଛି, ଯଦି ଆପଣ ସାହାଯ୍ୟ କରିବା ପାଇଁ ସକ୍ଷମ, ତାହେଲେ ଆପଣ ନିଶ୍ଚୟ ସାହାଯ୍ୟ କରନ୍ତୁ। କ'ଣ ପାଇଁ ନା ଆପଣ ଯଦି ଅନ୍ୟକୁ ସାହାଯ୍ୟ କରିବେ, ତାହେଲେ ଭଗବାନ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବେ। ମୁଁ ଆଜି ମୂଷା ବିଲେଇର କାହାଣୀ ଉପରେ ଛୋଟ ଗୋଟେ କବିତା ଲେଖିଛି, ସେଇଟା ଆପଣମାନଙ୍କୁ ଗାଇକି ଶୁଣାଉଛି। ମୂଷା କହିଲା, "ବିଲେଇ ନାନୀ, ବିଲେଇ ନାନୀ, ଲାଞ୍ଜକୁ ଟେକି ଯାଉଛୁ କାଇଁ? ସକାଳ ଭୋଜନ କରି ସାରିଲୁଣି କି ତୁଇ?" ବିଲେଇ କହିଲା, "ମୂଷା ଭଉଣୀ, ମୂଷା ଭଉଣୀ, ଖାଇବା ପାଇଁ ମୋ ପାଖରେ କିଛି ଟିକେ ନାହିଁ। ଭୋକରେ ମୋ ପେଟ କାନ୍ଦିଲାଣି।" ମୂଷା କହିଲା, "ବିଲେଇ ନାନୀ, ବିଲେଇ ନାନୀ, କଥା ଦେ, ତୁ ଯଦି ମତେ ମାରିବୁ ନାହିଁ, ସୁଆଦିଆ ଖାଇବା ଆଜି ତତେ ଖୁଆଇବି ମୁଇଁ।" ବିଲେଇ କହିଲା, "ମୂଷା ଭଉଣୀ, ମୂଷା ଭଉଣୀ, ଏ ନାନୀ ଉପରେ ତୋର କ'ଣ ଟିକେ ଭରସା ନାହିଁ? ଜଲ୍ଦି ଜଲ୍ଦି ଖାଦ୍ୟ ଟିକେ ମତେ ଦେଲ ଆଣି।" ମୂଷା କହିଲା, "ବିଲେଇ ନାନୀ, ବିଲେଇ ନାନୀ, ମିଲି ଘରୁ ଚୋରାଇ ଆଣିଛି ସରଲବଣୀ। ଖାଇଦେ ଟିକିଏ ସରଲବଣୀ, ଶୋଇଯା ଟିକିଏ ଖଟରେ ପୁଣି।" ବିଲେଇ କହିଲା, "ମୂଷା ଭଉଣୀ, ମୂଷା ଭଉଣୀ, କେତେ ମିଠା ତୋ ସରଲବଣୀ, ଆଉ କେତେ ମିଠା ତୋ ବାଣୀ। ଆଜିଠୁ ଆମେ ଦୁଇ ଭଉଣୀ ଭୁଲିଯିବା ସବୁ ପଛ କାହାଣୀ।" ହଁ, ଦେଖନ୍ତୁ, ମାନେ ବିଲେଇ ତ ଏମିତି ମୂଷାକୁ ଖାଇଦିଏ ନା। ତ ମୂଷା ଯେତେବେଳେ ମାନେ ବିଲେଇକୁ ସାହାଯ୍ୟ କଲା, ଯେତେବେଳେ ସେ ଉପାସରେ ଭୋକରେ ଥିଲା, ତା ପାଖରେ ଖାଦ୍ୟ ନଥିଲା, ମୂଷା ତାକୁ ଖାଦ୍ୟ ଆଣିକି ଦେଲା ବିଲେଇକୁ। ସେଇଥିପାଇଁ ସେ ବିଲେଇ ବି ବୁଝିଲା, ମୂଷାକୁ ମାରିଲାନି। ସେ ଦି ଭଉଣୀକି ହେଇକି ରହିଲେ ଆଉ ଖୁସିରେ ରହିଲେ। ଏଇଟା କେବଳ ମୋର ମନଗଢ଼ା କାହାଣୀ। ଏଇଟା ମାନେ ସତ୍ୟ ନୁହେଁ। ସତରେ ତ ଏମିତି ଦେଖିବା ପାଇଁ ଗଲେ ବିଲେଇ ତ ମୂଷାକୁ ଖାଇଦିଏ। ଏଇଟା ଖାଲି ମୁଁ ଏମିତି ମିଛି ମିଛିକା ଏମିତି ଖାଲି କାହାଣୀ, ମୋର ମନଗଢ଼ା କାହାଣୀ ମୁଁ ଆପଣମାନଙ୍କୁ କହିଦେଲି। ଆଉ ହଉ, ଆଉ ଆଜି କିଛି ମାନେ ଓଡ଼ିଶା ବିଷୟରେ ଜାଣିବା ହେଲା। ମାନେ ଓଡ଼ିଶାର ସାହିତ୍ୟ ବିଷୟରେ ମୁଁ ଖାଲି ଅଳ୍ପ ଛୋଟ ଛୋଟ ମାନେ ଅଳ୍ପ କିଛି କହୁଛି। ହଉ, ଭୂମିପୁତ୍ର କାହାକୁ କୁହାଯାଏ ନା ବିଜୁ ପଟ୍ଟନାୟକ। ଉତ୍କଳମଣି ଗୋପବନ୍ଧୁ ଦାସ। କର୍ମବୀର ଗୌରୀଶଙ୍କର ରାୟ। କବି ସୂର୍ଯ୍ୟ ବଳଦେବ ରଥ। ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ। ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ। ଭକ୍ତ କବି ମଧୁସୂଦନ ରାଓ। ଉତ୍କଳ ଗୌରବ ମଧୁସୂଦନ ଦାସ। ତାପରେ ସ୍ୱଭାବ କବି ଗଙ୍ଗାଧର ମେହେର। ହେଇଗଲା, ହେଇଗଲା। ଏତିକି ମାନେ ଜାଣନ୍ତୁ, କିଛି କିଛି ଏମିତି ଜାଣିବା। ଆଉ ମାନେ ବେଶୀ ତ ଏକାଥରେ ମାନେ କହିଲେ ବି ମାନେ ମନେ ରହିବନି ନା। ଏତିକି ଏତିକି କିଛି କିଛି ଜାଣନ୍ତୁ। ହଉ, ଆଉ ସମସ୍ତେ ତ ମାନେ ଗାଁକୁ ବହୁତ ଭଲ ପାଆନ୍ତି ନା, ତ ମୁଁ ବି ବହୁତ ଭଲ ପାଏ। ତ ମାନେ ଗାଁରେ ସମସ୍ତେ ମାନେ ଗାଁକୁ ସମସ୍ତେ ଭଲ ପାଆନ୍ତି, କିନ୍ତୁ ମାନେ ନିଜର କର୍ମ କ୍ଷେତ୍ରକୁ ମାନେ ଚାଲି ଆସୁଛନ୍ତି। କ'ଣ ପାଇଁ ନା ମାନେ ସହରରେ ଯାହା ହେଲେ ବି ମାନେ ନିଜ ନିଜ କର୍ମ କରିକି ନିଜର ମାନେ ପରିବାର ପ୍ରତିପୋଷଣ କରୁଛନ୍ତି ନା, ସେଇଥିପାଇଁ ଏମିତି ଆଉ ମାନେ ସହରକୁ ମାନେ ଆସିବା ପାଇଁ ବାଧ୍ୟ। ହଉ, ମୁଁ ସେଇ ମାନେ ଗାଁ ଉପରେ ଛୋଟ ଗୋଟେ କବିତା ଲେଖିଛି, ସେଇଟା ଆପଣମାନଙ୍କୁ ଗାଇକି ଶୁଣାଉଛି। ମୋ ଗାଁ ମତେ ଲାଗେ ସରଗଠୁ ମିଠା, ସବୁବେଳେ ଗାନ କରୁଥିବି ମୁଁ ତାର ଗାଥା। ମନେ ପଡ଼େ ପିଲାଦିନର ସେଇ କାଦୁଅ ଛିଟା, ଭାରି ଭଲ ଲାଗେ ରଜ ପୁନେଇର ବାଉଁଶ ଦୋଳିର ପଟା। ବର୍ଷା ଦିନରେ ଆମ ଗାଁ ମାଟିର ଆହା କି ସୁନ୍ଦର ବାସ୍ନା, ଚତୁର୍ଦିଗରେ ସବୁଜ ବନାନୀ କି ସୁନ୍ଦର ଲାଗେ ଆହା। ସାଙ୍ଗମାନେ ମିଶି ବୁଲିଥାଉ ଆମେ କେତେ ନଦୀ, ନାଳ, ଝରଣା। ଖାଇଥାଉ ଆମେ ନାନା ଜାତିର ଫଳ, ଆମ୍ବ, ଜାମୁ ଆଉ କମଳା। ଯେତେ ଦୂର ଗଲେ ମନେ ପଡୁଥାଏ ଆମ ଗାଁର ସେ କଥା। ଦୂରେ ଥାଏ ଯେତେ ସୁସ୍ୱାଦୁ ଖାଇଲେ ଦିଏନି ସନ୍ତୁଷ୍ଟି ତାହା। ରାତ୍ରି ସମୟରେ କି ଉଜ୍ଜଳ ଲାଗେ ଚାନ୍ଦ ମାମୁର ଜ୍ୟୋତ୍ସ୍ନା, କେତେ ମଜା ଲାଗେ ଛଉ ଯାତ୍ରାର ତେଲିଙ୍ଗି ବାଇଦ ବାଜା। ଭୁଲିଯିବି ପଛେ ସହର ବଜାର, ଭୁଲିବିନି କେବେ ଗାଁ। ସେଇ ଗାଁ ଆମର ଜନମ ଭୂଇଁ, ସେଇ ସ୍ନେହ ଆଦରର ମା। ତାପଣ ତ ତଳେ ରହିଥିବି ମୁହିଁ, କରିବିନି କେବେ ତାର ଅବଜ୍ଞା। ସତରେ ମୋ ଗାଁ ମୋ ପାଇଁ ମା, ସତରେ ମୋ ଗାଁ ମୋ ପାଇଁ ମା। ହଉ, ସରିଗଲା। ଗାଁ ବିଷୟରେ ଛୋଟ ଟିକେ କବିତା ଲେଖିଥିଲି। ହଉ, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ ଆଉ ଭଲରେ ରୁହନ୍ତୁ। ଏମିତି ତ ମଣିଷ ମାତ୍ରକେ ମାନେ ମାନେ କ'ଣ, ମଣିଷ ଜୀବନରେ ସବୁବେଳେ ଦୁଃଖ କଷ୍ଟ ଲାଗି ରହିଛି। ସେଥିପାଇଁ ଯେତେ ଦୁଃଖ କଷ୍ଟ ରହିଲେ ମଧ୍ୟ ମାନେ ଆପଣ ଦୁଃଖକୁ ଭୁଲିକି ସବୁବେଳେ ମାନେ ଖୁସିକୁ ଆପଣେଇ ନିଅନ୍ତୁ। ଆଉ ସେ ଦୁଃଖ ଭିତରେ ମଧ୍ୟ ମାନେ ସେଇ ଭିତରେ ହିଁ ଖୁସିକୁ ମାନେ ଖୋଜନ୍ତୁ। ହଉ, ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ, thank you.